ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଇଁ ରୋହି ମାଛର ମସଲା କଷା ବନାମି, ସେଥିର୍ଲାଗି ମୁଇଁ ମାଛକେ ଦେଖୁ ସିମ୍ପୁଲରେ ବନାମି। ହଳଦୀ ଟିକେ କାଳି ଗୁଳେଇ କରି ରଖିଦେଇଛେ, ସେଟାକେ ମୁଇଁ କଡ଼େଇରେ ଟିକେ ଭାଜି ଦେମି। କଡ଼େଇରେ ତେଲ ଗରମ କରିଛେ, ତେଲ ଗରମ ହେଲା ପରେ ଆମେ ମାଛକେ ଟିକେ ଅଳ୍ପ ଭାଜିମା। ତାପରେ ଆମେ ମାଛକେ କଡ଼େଇରେ ଭାଜିମା। ତାପରେ ଆମେ ମାଛକେ ଅଣ୍ଡେଇ ଦେମା। ମାଛ ଏକ କିଲୋ ରେଖା ଭାଜିବି, ତାପରେ କାଢ଼ିଦେମା ଆମେ। ତାପରେ ସବୁ ଯାକର ମାଛ ଆମେ ଏହି ପ୍ରୋସେସରେ ଏକା ଭାଜିଦେମା। ଆମେ ସବୁ ଯାକର ମାଛ ଗୁଡ଼ାକ ଭଜାଯା ହେଇଗଲାନି, ତାପରେ ଆମେ ସବୁ କାଢ଼ିଦେମା। ତାପରେ ଆମେ ସେଇ ମାଛରେ ଅଗଲିଥିବା ତେଲରେ ଏକା ମସଲା କଷିଦେମା। ମସଲା ଲାଗିମି ବଟା ମସଲା ବାଟିଛେ, ଜିରା, ଧନିଆ, ଅଦା, ରସୁଣ ସବୁ ମିଶିକରି ବାଟି ଦେଇଛେ। ପିଆଜ, ଟମାଟୋ ଦୁଇଟା ନେଇଛେ, ପିଆଜ ଆଉ ଗୋଟେ ଛୋଟଟା ନେଇଛେ, ତେଜପତ୍ର, ଇଲାଇଚି, ଗୋଲମରିଚ, ଲବଙ୍ଗ ଦୁଇ ଦୁଇଟା ନେଇଛେ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଚିକେନ୍ ମସଲା, ଲୁଣ ସ୍ୱାଦ ଅନୁସାରେ। ତେଲ ଆମର ଗରମ ହେଇଗଲାନ, ତାପରେ ଆମେ ବଟା ମସଲା ଦେଇଦେମା। ତାପରେ ତାହା ପାଣି କଷିଦେମା। ତାପରେ ଆମେ ରଖିଥିବା ସେ ସମସ୍ତ ସବୁ ଆଡ଼୍ କରିଦେମା। ମସଲା ଆମ ରେଡ଼ି ହେଇଗଲା, ତାପରେ ଆମେ ଟମାଟୋ ରଖିଥିବା ତ ଦେଇଦେମା। ଆମ ମସଲା ରେଡ଼ି ହେଇଗଲା, ତାପରେ ଆମେ ରଖିଥିବାର ମାଛକେ କଷିଦେମା। ତାପରେ ଆମେ ଟିକେ 5 ମିନିଟ୍ କଷିଦେମା। ତାପରେ ଆମ ରୋହି ମାଛ କଷା ରେଡ଼ି ହେଇଯିବା। ଏବେ ଆମ ରେଡ଼ି ହେଇଗଲା ମାଛ କଷା, ତାପରେ ମୁଁ ପ୍ଲେଟ୍ରୁ ଟିକେ କାଢ଼ିଦେମି। ଦେଖୁନ ଆମ ସିମ୍ପୁଲ ମାଛ କଷା ରେଡ଼ି ହେଇଗଲା।